ବର୍ଷା ଋତୁରେ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଅଣ୍ଟା ଭିଡ଼ିଛନ୍ତି। ଆଜି ରାଜାବଗିଚା, କୁସୁନପୁର, ପୋଲିସ କଲୋନୀ ଅଞ୍ଚଳ ସେ ବୁଲି ଦେଖିଥିଲେ। ବିଶେଷ ଭାବେ ସହରର ଡ୍ରେନ୍ଗୁଡ଼ିକରେ ବର୍ଷ ବର୍ଷ ଧରି ପଙ୍କ କଢ଼ାଯାଇ ନଥିବାରୁ ଡ୍ରେନ୍ର ଜଳଧାରଣ କ୍ଷମତା କମିବାରେ ଲାଗିଛି। କେତେକ ସ୍ଥାନରେ ସ୍ଥାନୀୟ ବାସିନ୍ଦା ଡ୍ରେନ୍ଗୁଡ଼ିକୁ ଜବରଦଖଲ କରି ରଖିଥିବାରୁ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ସମସ୍ତ ଅଞ୍ଚଳ ବୁଲି ଦେଖିବା ସହ ମହାନଗର ନିଗମ ସହ ଯୋଗାଯୋଗ କରି ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ବିଧାୟକ ମହମ୍ମଦ ମୁକିମ କହିଛନ୍ତି।